कढ़ा जाऊँगी अधरल पानी गला बर्तमान अधरपड़ा पानी जाऊँगी दर्शन करने तुरंत बाहर जाऊँ सिंह स्टेशन माँ सुभद्रा रथरे पानी आज आवडी गले मजा मारूया सामग्री बरखुण দিব কিন্তু চাবা হ্যালো सुमन भोला ভিডিও ছবি করা পারবো না তুমি দর্শন করো না
ପଣା ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ପ୍ରସ୍ତୁତ ହେଉଛି ଅଧରପଣା ପ୍ରଭୁଙ୍କ ପାଖକୁ ନେଇ ଭୋଗ ଲଗାଇବାକୁ। ବର୍ତ୍ତମାନ ପ୍ରଭୁଙ୍କ ପାଖେ ଅଧରପଣା ଭୋଗ ଲାଗିବାକୁ ଯାଉଛି। ବର୍ତ୍ତମାନ ଏଇମାନେ ମୁହଁରେ ଗାମଛା ଭିଡ଼ିଛନ୍ତି। ବର୍ତ୍ତମାନ ଆପଣମାନେ ବହୁତ ସମୟ ଧରି ରହୁଛନ୍ତି, ବହୁତ ବ୍ୟବହାର କରନ୍ତୁ ନାହିଁ, ବାରମ୍ବାର କରାଯାଉଛି। ବହୁତ ଦ୍ୱାରା ଆପଣମାନେ ଫଟୋ ଉଠାଉଛନ୍ତି, ପଛରେ ଦେବା ବର୍ତ୍ତମାନ ଆବଶ୍ୟକ କରୁଛନ୍ତି। କପଡ଼ା ଖାଲି କରନ୍ତୁ, କପଡ଼ା ମଧ୍ୟ ବହୁତ ଜିନିଷ ଦେଲା। ଏହି ଜାଗାରେ ଆପଣମାନେ କପଡ଼ା ଉପରେ ବିଭିନ୍ନ ସମାଜରେ ଠିଆ ହୋଇଥାଏ।
ଆପଣମାନେ ଯେଉଁ